20ତମ କିସ୍ତିକୁ ନେଇ ବହୁତ ବଡ଼ ଗୋଟେ ଖୁସି ଖବର ଚାଷୀ ଭାଇମାନଙ୍କ ପାଇଁ, ଯେଉଁଟା ଚାଷୀ ଭାଇମାନେ ଆଉ 6 ଦିନ ପରେ ଆକାଉଣ୍ଟକୁ ଆସିଯିବ ଆପଣଙ୍କର 2000 ଟଙ୍କା। ତ କେଉଁ ସବୁ କାମ ଆପଣମାନେ ସାରିବା ଦରକାର? ଯଦି ଆପଣମାନେ ସାରିନାହାନ୍ତି, 2000 ଟଙ୍କା ଆପଣମାନେ ପାଇପାରିବେନି। ତ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଅଧିକରୁ ଅଧିକ ସେୟାର କରିଦେବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିନେବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପ୍ରତିବର୍ଷ କୋଟି କୋଟି ଚାଷୀଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏହି ରାଶି ପ୍ରତି 4 ମାସରେ 2000 ଟଙ୍କା ତିନୋଟି କିସ୍ତିରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। 19ତମ କିସ୍ତି ପାଇବା ପରଠାରୁ ତ ସାରା ଦେଶରେ ଚାଷୀଙ୍କର ପରିବର୍ତ୍ତନ, ଅର୍ଥାତ୍ 20ତମ କିସ୍ତି ପାଇଁ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି। ତ ଅପେକ୍ଷା କାହିଁକି ବଢ଼ିଛି, ତା ବି ମୁଁ ଆଜି ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଜଣେଇଦେବି। ପ୍ରତ୍ୟେକ ଥର ପରି ଏଥର ମଧ୍ୟ କିସ୍ତି ମଧ୍ୟରେ ପ୍ରାୟ 4 ମାସର ବ୍ୟବଧାନ ରହିଛି। ଜୁନ୍ ମାସରେ ବିତିଗଲା ଏବଂ ଜୁଲାଇ ଆରମ୍ଭ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିଲା ନାହିଁ। ଅନେକ ଲୋକ ଆଶା କରୁଥିଲେ ଯେ ଜୁନ୍ ଶେଷ ସପ୍ତାହରେ ଟଙ୍କା ଆସିବ, କିନ୍ତୁ ତାହା ହୋଇପାରିଲା ନାହିଁ। ଏବେ ପ୍ରଶ୍ନ ଉଠୁଛି ଯେ ପରବର୍ତ୍ତୀ କିସ୍ତି କେବେ ଆସିବ? ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଯେଉଁ 20ତମ କିସ୍ତି ଜୁଲାଇ 18ରେ ଆସିବ କି ନାହିଁ, ତା ବି ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ରିପୋର୍ଟ ଅନୁଯାୟୀ ପରବର୍ତ୍ତୀ କିସ୍ତି ଜୁଲାଇ 18, 2025ରେ ଆସିବାର ସମ୍ଭାବନା ଅଧିକ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦିନ ବିହାର ମୋତିହାରିରେ ଏକ ବଡ଼ ଧରଣର ଜନସଭା ସମ୍ବୋଧନ କରିବାକୁ ଯାଉଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ଏହି କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇ ପାରନ୍ତି। କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ପାଇବା ପାଇଁ ଏହି ଅପଡେଟ୍ କରିବା ନିହାତି ଜରୁରୀ। 20ତମ କିସ୍ତି ଲାଭ ପାଇବା ପାଇଁ ଚାଷୀଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଇ କେୱାଇସି। ସରକାର ଇ କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ଇ କେୱାଇସି ବିନା କିସ୍ତି ଅଟକି ଯାଇପାରେ। ଚାଷୀମାନେ pmkisan.gov.inକୁ କିମ୍ବା ନିକଟସ୍ଥ CSC କେନ୍ଦ୍ରକୁ ଭ୍ରମଣ କରି ଇ କେୱାଇସି ଯାଞ୍ଚ କରନ୍ତୁ ଏବଂ ଆଧାର OTP କରନ୍ତୁ। ଇ କେୱାଇସି କରିବା ପରେ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର ଲିଙ୍କ ଚାଷୀଙ୍କୁ ନିଶ୍ଚିତ କରିବାକୁ ପଡ଼ିବ। ସେମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହେଉଛି କି ନାହିଁ ଏବଂ IFSC code ଠିକ୍ ଅଛି କି ନାହିଁ, ତା ବି ଆପଣମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ସରକାର ପୂର୍ବରୁ ସ୍ପଷ୍ଟ କରିଛନ୍ତି ଯେ ଇ କେୱାଇସି ବିନା କୌଣସି ଚାଷୀ କିସ୍ତିର ଲାଭ ପାଇପାରିବେ ନାହିଁ। ପୂର୍ବରୁ ଚାଷୀଙ୍କ ଟଙ୍କା ଦେବାବେଳେ ସେମାନଙ୍କର ଇ କେୱାଇସି ଅପଡେଟ୍ ହୋଇନଥିବାରୁ ଟଙ୍କା ଅଟକି ଯାଇଥିଲା। ଯଦି ଆପଣ ଏପର୍ଯ୍ୟନ୍ତ KYC update କରିନାହାନ୍ତି, ତେବେ pmkisan.gov.କୁ ଯାଇ କିମ୍ବା ଆପଣଙ୍କର ନିକଟସ୍ଥ CSC କେନ୍ଦ୍ରକୁ ଯାଇ ଏହି ଶୀଘ୍ର ପୂରଣ କରିଦିଅନ୍ତୁ। ହିତାଧିକାରୀଙ୍କ ତାଲିକାରେ ନାଁ ଅଛି କି ନାହିଁ, ଆପଣମାନେ ଟିକେ ଯାଇକିନା ଯାଞ୍ଚ କରିନେବେ, ଯେଉଁଟାକି ଅଫିସିଆଲ ୱେବସାଇଟ୍, ଯେଉଁଟା ମୁଁ କହିଦେଲି ଆପଣମାନଙ୍କୁ, pmkisan.gov.inକୁ ଯାଇକି ଆପଣମାନେ ଯାଞ୍ଚ କରିପାରିବେ। ଏବଂ କୃଷି ପଞ୍ଜୀକରଣ ବା ଫାର୍ମର ରେଜିଷ୍ଟ୍ରେସନରେ ମଧ୍ୟ ଆପଣମାନେ ଜରୁରୀକାଳୀନ ଜିନିଷ ଯେଉଁ ଆପଣଙ୍କର ନୋଟିଫିକେସନ୍ ରହିଥିବ, ତାହା ମଧ୍ୟ ଆପଣ କରିଛନ୍ତି କି ନାହିଁ, ଆପଣମାନେ ଯାଇକିନା ଥରେ ଚେକ୍ କରିନେବେ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଅଧିକରୁ ଅଧିକ ସେୟାର କରିଦେବେ।